ନମସ୍କାର ଦର୍ଶକ ବନ୍ଧୁ। କାଲି ସୋସିଆଲ ମିଡ଼ିଆରେ ଏକ ବିଚଳିତ ଖବର ପ୍ରସାରଣ ହୋଇଥିଲା ଆଉ ତାପରେ ନ୍ୟୁଜ୍ରେ ବି ସେମିତି ଏକ ବିଚଳିତ ଖବର ସମସ୍ତ ମଣିଷ ସମାଜକୁ ବିଚଳିତ କରିଦେଲା ଭଳି ଗୋଟିଏ ସମାଜ। ଆଜି ଭିଡ଼ିଓ ବନେଇବା ଉଦ୍ଦେଶ୍ୟରେ, ସାରା ବିଶ୍ୱ ପାଳୁଛି ଆଜି ବିଶ୍ୱ ପରିବେଶ ଦିବସ ଜୁନ୍ 5ରେ। ହେଲେ ଆଜି ଏ ବିଶ୍ୱ ପରିଦିବସରେ ମଣିଷ ସମାଜ ଏତେ ତଳକୁ ଖସିଯାଇଛି ଯେ ନିଜକୁ ନିଜେ ସର୍ବଶକ୍ତିମାନ ଭାବିଛି ଆଉ ଭୁଲି ଯାଇଛି ଜୈବ ବିବିଧତାକୁ। ଜୈବ ବିବିଧତା ତା'ର ପ୍ରକୃତି ପାଇଁ କେତେ ବରଦାନ, ସେ କଥାକୁ ଭୁଲି ଯାଇଛି ଆଉ ନିଜକୁ ଭାବିଛି ଅନେକ କିଛି। ହେଲେ ମଣିଷ ଆଜି ଏତେ ନ୍ୟୁନତମ କିନ୍ ପାଲଟିଛି, ମୁଁ ଜାଣିପାରୁନି। ଆସନ୍ତାକାଲିର ଖବର ଯେ ଗୋଟିଏ ଗର୍ଭିଣୀ ହାତକୁ କିଛି ଖାଦ୍ୟର ଲୋଭ ଦେଇ ତାଙ୍କୁ ମରଣ ମୁହଁକୁ ଠେଲିଦେବା ଆଉ ତା'ର ନିଜର ଗର୍ଭିତ ସନ୍ତାନକୁ ପେଟ ଭିତରେ ହିଁ ମାରିଦେବା, ଏହା କେତେ ଦୂର ସମ୍ଭବ ଥିଲା ଯେ ମଣିଷର ସମାଜର ଏକ ଚତୁର ପ୍ରାଣୀ ବୋଲି ଦର୍ଶାଯାଉଛି? ମୁଁ ବୁଝିପାରୁନି, ମଣିଷ ଏତେ କଠୋର, ଏତେ ଅବିବେକୀ କିପରି ହେଇପାରିଲା? ସେ କଥା ନିଶ୍ଚିତ ଭାବେ ବିବେଚିତ କରୁଛି। ହେଲେ ଗୋଟିଏ କଥା ବୁଝିପାରୁନି ଯେ ମଣିଷ ଯେତେ ଶକ୍ତିମାନ ହେଲେ ପରେ ବି ଆଜି ତା'ର ଅବସ୍ଥା ସେମାନେ ନିଶ୍ଚିତ ଭାବରେ ଭୋଗି ପାରୁଛନ୍ତି। ଆପଣ ଜାଣିପାରୁନାହାନ୍ତି ଯେ ଜୈବ ବିବିଧତା ଆମ ପରିବେଶ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ। ଯଦି ଜୈବ ବିବିଧତା ନଥାନ୍ତା, ତାହେଲେ ଆଜି ଆମେ ବଞ୍ଚିବାଟା ଭାରି କଷ୍ଟ। ଆପଣମାନେ ଭଲ କରି ଜାଣିଛନ୍ତି। ଆପଣମାନେ ନିଶ୍ଚିତ ଭାବେ ସବୁ ପ୍ରଥମଠୁ ଧରି ଆମେ ଦଶମ ପର୍ଯ୍ୟନ୍ତ ସମସ୍ତେ ପରିବେଶ ଉପରେ, ଜ୍ଞାନ ଉପରେ ବହୁତ ବଡ଼ ବଡ଼ କଥା ଆଉ ବହୁତ ଲେଖାଲେଖି ଆଉ ବହୁତ ପାଠରେ ବି ଆମେ ଅଧ୍ୟୟନରେ ପଢ଼ିଛେ। ହେଲେ ବୁଝିପାରୁନେ, ମଣିଷ ଏତେ ଅବିବେକ କିପରି ହେଲା? ଆପଣ ବି ଭଲ ଭାବରେ ଜାଣିଛନ୍ତି ଜୈବ ବିବିଧତାର ପ୍ରକୃତି ପ୍ରତି କେତେ ବରଦାନ। ଆଜିକାଲି ଜୈବ ବିବିଧତା ଦିନକୁ ଦିନ ଲୋପ ପାଉଛି। ଆଉ ଭଲ ଭାବରେ ଜାଣିଛନ୍ତି, ଜୈବ ବିବିଧତାର ପ୍ରତିଟି ପ୍ରାଣୀ ଗୋଟିଏ ଅନ୍ୟ ଜଣର ଖାଦ୍ୟର ଖାଦକ ପାଲଟିଛି। ଆଉ ଜୈବ ବିବିଧତାର ପ୍ରତିଟି ଉପାଦାନ ଯେ ଜୈବ ବିବିଧତାର ପ୍ରତିଟି ବର୍ଜ୍ୟ ପ୍ରତିଟି ମଣିଷର ଏକ ଆବଶ୍ୟକତାରେ ଆସେ। ହେଲେ ମଣିଷ ଆଜି ଭୁଲି ଯାଇଛି। ମଣିଷ ଆଜି ନିଜକୁ ସର୍ବଶକ୍ତିମାନ ଭାବିଛି, ସବୁଠାରୁ ଚତୁର ପ୍ରାଣୀ ଭାବିଛି ଆଉ ନିଜର ମନମାନି କାମ କରି ସମସ୍ତକୁ ଧ୍ୱଂସ ବିଧ୍ୱଂସ କରିବାରେ ଲାଗିଛି। ହେଲେ ଭୁଲି ଯାଉଛି, ଆଜି ସେ କ୍ଷୁଦ୍ରରୁ କ୍ଷୁଦ୍ର ସବୁଠୁ ଏକ ଭୂତାଣୁ ଆଗରେ ସେ ବିବଶ ହୋଇପଡ଼ିଛି ଆଉ ନତମସ୍ତକ ହୋଇ ଆଜି ସବୁକିଛି ନିଜର ହରାଇ ବସିଛି। ବୁଝିପାରୁନି, ମଣିଷ ଏତେ ନିଷ୍ଠୁରତା ଆଉ ବର୍ବରତା କିପରି ହେଲା? ଏ ବର୍ବରତା କାଣ୍ଡ ଘଟେଇବାକୁ ନିଜକୁ ଥରେ ବି ତାକୁ ଟିକେ ନିଜକୁ ଥରେ ବି ତାକୁ କେବେ କ୍ଷମା ପ୍ରାର୍ଥନା କରିବାକୁ ଇଚ୍ଛା ପ୍ରକାଶ କଲାନି। ବୁଝିପାରୁନି, ଏ ମଣିଷ ସମାଜ କେଉଁ ଆଡ଼କୁ ଗତି କରୁଛି? ହେଲେ ଆଜି ବିଶ୍ୱ ପରିବେଶ ଦିବସରେ ବଡ଼ ବଡ଼ ଭାଷଣ ମାରି ନିଜକୁ ଜୈବ ବିବିଧତାର, ନିଜ ପରିବେଶ ପ୍ରତି ଭଲ ପାଇବାର ମଣିଷ, ନିଜକୁ ଡିଣ୍ଡେଇ ପଡ଼ୁଥିବା ମଣିଷ ଆଜି ଏ ପ୍ରକୃତିର ପ୍ରତି, ଏଇ ଜୀବଜଗତ ପ୍ରତି କେତେ କଠୋରତା, କେତେ ବର୍ବରତା, ଏ ଭିଡ଼ିଓରୁ ସ୍ପଷ୍ଟ ଭାବେ ଆମେ ବୁଝିପାରୁଥିବା। ହେଲେ କ'ଣ କହିବି, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସଚେତନ କି ଚେତନା ଦେବାର କୌଣସି ମୋର ଉଦ୍ଦେଶ୍ୟ ନାହିଁ। କିନ୍ତୁ ଏଇ ବର୍ବରତା ଘଟେଇଥିବା ସେଇ ମଣିଷକୁ, ସେଇ ପ୍ରାଣୀକୁ ପଚାରି ବୁଝିବାକୁ ଚାହୁଁଛି, ଯଦି ଇଏ ଆପଣଙ୍କର ସ୍ତ୍ରୀ, ଯଦି ଇଏ ଆପଣଙ୍କର କୌଣସି ପରିବାରର ସଦସ୍ୟ, ତାହେଲେ ଏପରି ଭାବେ କରିପାରିଥାନ୍ତେ? ସେଇ ମୁଖହୀନ, ସେଇ ଶବ୍ଦବିହୀନ ସେ ଆଦି ପ୍ରାଣୀଟା, ହାତୀଟାକୁ ଆପଣମାନେ ଯେଉଁ କଷ୍ଟ ଦେଲେ, ଯଦି ମଣିଷ ହେଇଥାନ୍ତା, ତାହେଲେ ଆପଣ ଏମାନେ କରନ୍ତି? କେଉଁ କେଉଁ ବହୁତ ଆଇନ ଧରି, ଆଇନର ବାଟକୁ ଧରି ନିଜର ବର୍ବରତା କାଣ୍ଡ ଘଟେଇ ପାରନ୍ତେନି ଆଉ ବହୁତ ବଡ଼ ଇସ୍ୟୁସ୍ ନେଇକରି ଦେଶରେ ତୁମୁଳ କାଣ୍ଡ ଘଟେଇଥାନ୍ତେନି। ହେଲେ ବୁଝିପାରୁନି, ମଣିଷ ସିନା ଆଜି ଅବିବେକ ପାଲଟି ଯାଇଛି, ହେଲେ ଗୋଟେ କ୍ଷୁଦ୍ର ଜୀବାଣୁ ଆଗରେ ଆଜି ନିଶ୍ଚିତ ଭାବେ ହାରିଛ। ଏପରି ହିଁ ନିଶ୍ଚୟ କଲେ ନିଶ୍ଚିତ ଭାବେ ପୃଥିବୀ ଧ୍ୱଂସ ହେବାରେ ଲାଗିଛି। ଆଉ ପୃଥିବୀ ଯଦି ଧ୍ୱଂସ, ମଣିଷ ସମାଜ ଲୋପ ହେବାରେ ଲାଗିଛି। ଆଉ ଯଥାଶୀଘ୍ର ମଣିଷ ସମାଜ ନିଜ ଜୀବନକୁ ଲୋପ ପାଇଛି। ଆଉ ଆଜି ଏହା ଏକ ମୂର୍ଖାମିରେ ପରିଚୟ ଦେଇଛ। କିନ୍ତୁ ତମେ ଭାବୁଛ ବଳ କଳ କୌଶଳରେ, ଆପଣମାନେ ବୁଦ୍ଧି ଜ୍ଞାନରେ। କିନ୍ତୁ ଆଜି ମଣିଷ ଭାବିଥିଲି ଭଗବାନ ସମସ୍ତଙ୍କୁ ଜୀବନ ଦେଇଛନ୍ତି, ହେଲେ ମଣିଷକୁ ବିବେକ କିଛି ଦେଇଛନ୍ତି ବୋଲି। କିନ୍ତୁ ଆଜି ବିବେକହୀନ ମଣିଷ ଆଜି ସେଇ ପ୍ରକୃତି ଆଗରେ ହାର ମାନିଛି, ଜୈବିକ ଆଗରେ ହାର ମାନିଛି। ନମସ୍କାର। ଏ ଯେ ଆଜି ଏ ପରିବେଶ ଦିବସରେ ଆମେ ଗୋଟିଏ ଶପଥ ନେବା ଯେ ଆମେ କେତେ ସର୍ବଶକ୍ତିମାନ ହେଲେ ବି ଆମେ ଜୈବ ବିବିଧତା ଆଗରେ ସବୁଦିନେ ଛୋଟ ଆଉ କ୍ଷୁଦ୍ର ହେବା। ବୁଝିପାରୁନି ଯେ ଗୋଟିଏର ହିଁ ଗୋଟିଏ ଆବଶ୍ୟକତାକୁ ଆମେ ପୂରଣ କଲେ ଆଜି ଆମେ ମଣିଷ ସମାଜ ବଞ୍ଚିଛେ। ଯଦି ମଣିଷ ରୂପେ ମଣିଷ ବଞ୍ଚିବାକୁ ଚାହୁଁଛି, ତାହେଲେ ଜୈବ ବିବିଧତାକୁ ବଞ୍ଚାନ୍ତୁ ଆଉ ମଣିଷର ପ୍ରତିଟି କର୍ତ୍ତବ୍ୟକୁ ନିଭାନ୍ତୁ। ରହିଲି, ନମସ୍କାର। ଆଉ ପରିବେଶ ଦିବସରେ ଆପଣମାନେ ନିଶ୍ଚିତ ରୂପେ ପରିବେଶ ପ୍ରତି ଭଲ ପାଆନ୍ତୁ, ପରିବେଶ ପ୍ରତି ସଚେତନ ରୁହନ୍ତୁ ଆଉ ପ୍ରତିଟି ପ୍ରାଣୀକୁ ଭଲ ପାଆନ୍ତୁ। ଆଟଲିଷ୍ଟ ସେମାନଙ୍କୁ ସ୍ନେହରେ ଗୋଟିଏ କି ଦୁଇଟି କିଛି ବି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବେ ଦେଖନ୍ତୁ, ମଣିଷ ମଣିଷକୁ ଧୋକା ଦିଏ, କିନ୍ତୁ ପ୍ରତିଟି ପ୍ରାଣୀ କେବେ କାହାକୁ ଧୋକା ଦିଏନି। ଆପଣମାନେ ମନେ ରଖିଛନ୍ତି, ଗଛ ଆମଠୁ କେବେ ବି କିଛି ମାଗେନି। କିନ୍ତୁ ସିଏ ଆମକୁ ଦେଇଚାଲେ। ନିଜର ଶ୍ୱାସକ୍ରିୟାରୁ, ପ୍ରଶ୍ୱାସକ୍ରିୟାରୁ ସବୁକିଛି ଅମ୍ଳଜାନ ଦେଇ ଆମକୁ ବଞ୍ଚାଇ ଦିଏ। ହେଲେ ଆମେ ବା ତାକୁ କ'ଣ ଦେଇଛେ? ଖାଲି ମୁନ୍ଦାଏ ପାଣି ଦେଇଥିଲେ। ଦେଖନ୍ତୁ, ଜୀବନରେ ଅନେକ କିଛି ସିଏ ଆମକୁ ଦେଇ ଚାଲେ। ଆଉ ଗୋଟେ ପ୍ରାଣୀ, ଗୋଟେ ଆପଣ ଏବେ ବି ଦେଖନ୍ତୁ, ଗୋଟେ ପୋଷା କୁକୁର ତା ଜୀବନରେ ଆମକୁ କିଛି ମାଗେନା, ଆମଠୁ ମୁଠାଏ ଖାଇବା, ତାପରେ ଆମଠୁ ଜୀବନରେ ଅନେକ କିଛି ସେ ଦେଇ ଚାଲେ। ନିଜର ବିଶ୍ୱାସରୁ ନିଜ ଭରସା ସବୁକିଛି ଆମ ଉପରେ ଅଜାଡ଼ି ଦିଏ। ହେଲେ ଆମେ କ'ଣ ସ୍ୱାର୍ଥପରତାର ସୀମା ଟପି ସେମାନଙ୍କୁ ବହୁତ ବର୍ବରତାର କାଣ୍ଡ ଘଟାଇ ଦିଉ। ତାହେଲେ ଆଜି ପରିବେଶ ଦିବସରେ ଶପଥ ନେବା, ଜୀବନ ପ୍ରତି ଭଲ ପାଇବା ଆଉ ସମାଜ ପ୍ରତି ଆଉ ପରିବେଶ ପ୍ରତି ସଚେତନ ରହିବା। ନମସ୍କାର, ମୁଁ ଅଧୀର, ଜୟ ଜଗନ୍ନାଥ।